ଅନ୍ୟର ଦୁଃଖରେ ସୁଖୀ ହୁଅନ୍ତୁ ନାହିଁ। କିଏ ଜାଣେ, କାଲି ଏଇ ଦୁଃଖ ଆମ ମୁଣ୍ଡ ଉପରକୁ ବି ଆସିପାରେ। କାରଣ ଭଗବାନ ଆମକୁ ତାହା ଦିଅନ୍ତି ଯାହା ଆମକୁ ପସନ୍ଦ ଥାଏ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସରିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ। ଚାଲନ୍ତୁ ଶୁଣିନେବା ଜଣେ ପିତା ପୁତ୍ରର କାହାଣୀ। ପୁତ୍ର ଦୁଇ ଜଣ ଯାକ ସହର ବାହାରକୁ ବୁଲି ଯାଇଥିଲେ। ଏମିତି କିଛି ବାଟ ବୁଲିବା ପରେ ଆଗରେ ଆସିଲା ଗୋଟିଏ କ୍ଷେତ। ଆଉ କ୍ଷେତ ଭିତରେ କାମ କରିଥିଲା ଜଣେ କୃଷକ ଏବଂ ବାହାରେ ଛାଡ଼ି ଯାଇଥିଲା ତାର ଜୋତା ହଳକ। ତ ଜୋତାକୁ ଦେଖିକି ପୁଅଟି କହିଲା ତା ବାପାଙ୍କୁ, "ଚାଲ, ଆଜି କିଛି ମଜା କରିନେବା।" ତ ବାପା ପଚାରିଲେ, "କି ପ୍ରକାର ମଜା?" ତ ପୁଅଟି କହିଲା, "ଚାଲ, ଏଇ ଜୋତା ହଳକ ଲୁଚାଇ ଦେବା ଆଉ ତାପରେ ଦେଖିବା ସେ କୃଷକ ଯେତେବେଳେ ଆସି ଏଇ ଜୋତା ହଳକ ଖୋଜିବ, କେତେ ମଜା ଆସିବ।" ତ ଏହା ଶୁଣି ତା ବାପାଙ୍କ ମନରେ ବହୁତ ହିଁ ଦୁଃଖ ଆସିଲା। ସେ କହିଲେ, "ତୁ ଯେଉଁ ଜୋତା ହଳକ ଲୁଚେଇବା କଥା କହୁଛୁ, ସେ ଜୋତା ହଳକ ସେ କୃଷକଟିର ନିହାତି ଆବଶ୍ୟକ ଜିନିଷ ହୋଇଥାଇପାରେ। ସେ ଜୋତା ହଳକ ତା ପାଇଁ ବହୁତ ହିଁ ମୂଲ୍ୟବାନ ହୋଇଥାଇପାରେ। ଆମକୁ ସେମିତି କରିବା କଦାପି ଉଚିତ ନୁହେଁ। ହଁ, ତୁ ଯଦି ମଜା ନେବାକୁ ଚାହୁଁଛୁ, ତେବେ ମୋ ପାଖରେ ଆଉ ଗୋଟିଏ ଉପାୟ ଅଛି।" ତ ଏହା କହି ସିଏ ପକେଟରୁ ବାହାର କଲେ କିଛି 5 ରୁପିଜ୍ର କଏନ୍ସ। ଆଉ ସେଇ କଏନ୍ସ ଗୁଡ଼ିକ ସିଏ ସେହି କୃଷକର ଜୋତା ଭିତରେ ହିଁ ପକାଇଦେଲେ ଏବଂ ପିତା ପୁତ୍ର ଦୁଇ ଜଣ ଯାକ ଗଛ ପଛ ପାଖରେ ଲୁଚିଗଲେ। ତ କିଛି ସମୟ ବିତିଯିବା ପରେ କୃଷକଟି କାମ ସାରି ଫେରିଥିଲା ଏବଂ ସେଇ ଜୋତା ହଳକ ପିନ୍ଧିବାକୁ ଗଲା। ଆଉ ସେ ଜୋତା ହଳକ ଯେତେବେଳେ ସେ ପିନ୍ଧିବାକୁ ଗଲା, ତାକୁ ଲାଗିଲା ତା ପାଦରେ କିଛି ବାଜୁଛି। ଏବଂ ଯେତେବେଳେ ସେ ତା ଜୋତା ହଳକ ଉପରକୁ ଉଠେଇ ଦେଖିଲା, ତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ତାହା ଭିତରେ ଅଛି ବହୁତ ଗୁଡ଼ାଏ କଏନ୍ସ। କଏନ୍ସ ଗୁଡ଼ିକ ଦେଖି ତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ କାଳେ ଏ କଏନ୍ସ ଗୁଡ଼ିକ କିଏ ଭୁଲରେ ତା ଜୋତା ଭିତରେ ଛାଡ଼ି ଦେଇଥିବ, ସେୟା ଭାବି ସେ ଏପଟ ସେପଟ ଦେଖିଲା ପରେ ତାକୁ ଯେମିତି କେହି ନ ମିଳିଲେ, ସେ ସେଠାରେ ଆଣ୍ଠୁ ମାଡ଼ି ବସି ପଡ଼ିଲା ଏବଂ ଭଗବାନଙ୍କୁ ବହୁତ ହିଁ ଧନ୍ୟବାଦ ଦେଲା ଏବଂ ଭଗବାନଙ୍କୁ କହିଲା, "ମୋତେ ଯେତେବେଳେ ଏଇ କଏନ୍ସର, ଏହି ମୁଦ୍ରା ଗୁଡ଼ିକର ବହୁତ ସାରା ଆବଶ୍ୟକତା ଅଛି, ସେତେବେଳେ ଆପଣ ମୋତେ ଏଇ ଦେଇଛନ୍ତି। ଆଜି ମୁଁ ସେ କଏନ୍ସ ଗୁଡ଼ିକୁ ଦେଇ କିଛି ମେଡ଼ିସିନ ମୋ ସ୍ତ୍ରୀ ପାଇଁ ନେଇକି ଯିବି, ଯିଏକି ବହୁତ ଦିନ ହେଲା ବିମାର ଅଛି।" ତ ଏହା ଦେଖି ପୁଅଟି ସେଠାରେ କାନ୍ଦି ପକାଇଥିଲା ଏବଂ ତା ବାପାକୁ କୁଣ୍ଢାଇ କହିଥିଲା ଯେ, "ବାପା, ମୁଁ ଆଜି ଆନନ୍ଦର ଅସଲି ମଜା କ'ଣ ଜାଣିପାରିଲି।" ତ ଫ୍ରେଣ୍ଡସ୍, ଆମକୁ ଲାଇଫ୍ର ଅସଲି ମଜା କାହାକୁ ଦୁଃଖ ଦେଇକି ନାହିଁ, କାହାକୁ ସୁଖ ଦେଇକି ହିଁ ମିଳିଥାଏ। ତ ଆଉ ଡେରି କରନ୍ତୁ ନାହିଁ। ଆଜିଠାରୁ ହିଁ କାହାକୁ ଏଭଳି ଛୋଟ ଛୋଟ ଅନଏକ୍ସପେକ୍ଟେଡ଼ ଖୁସି ଦେଇକି ଦେଖନ୍ତୁ ଏବଂ ଲାଇଫ୍ର ମଜା ନିଅନ୍ତୁ। ତ କିଭଳି ଲାଗିଲା ମୋ କାହାଣୀଟି? ଯଦି ଭଲ ଲାଗିଲା, ଏହାକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିନେବେ। ହଁ, ଆପଣଙ୍କୁ ଯଦି ଲାଗୁଛି ମୋ କାହାଣୀଟି କାହାକୁ ମୋଟିଭେଟ୍ କରିପାରିବ, ତେବେ ନିଶ୍ଚିତ ଭାବରେ ଏହାକୁ ସେୟାର ବି କରିଦେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋର ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।